ସଞ୍ଜୁ ସାଜନଙ୍କ ଜବରଦସ୍ତ ବ୍ୟାଟିଂ ଯୋଗୁଁ ଦିଲ୍ଲୀ କ୍ୟାପିଟାଲକୁ 23 ରନରେ ହରାଇଲା ଚେନ୍ନାଇ ସୁପର କିଙ୍ଗ। ହଁ ସାଙ୍ଗମାନେ, କାଲି ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 212 ରନ୍ ମାରିଥିଲା। ଚେନ୍ନାଇ ପକ୍ଷରୁ ସଞ୍ଜୁ ସାମସନ୍ 115 ରନ୍ 56 ବଲେ ମାରିଥିଲେ। ସେ 4ଟି ଛକା 15ଟି 4 ମାରି ନଟ୍ ଆଉଟ୍ ରହିଥିଲେ। ତାଙ୍କ ସପକ୍ଷରେ ପାଇସ୍ ମାତ୍ର ମଧ୍ୟ 36 ବଲେ 69 ରନ୍ ମାରି ରିଟାୟାରମେଣ୍ଟ ଆଉଟ୍ ହୋଇଯାଇଥିଲେ। ଲାଷ୍ଟରେ ଶିବନ୍ତୁ ଆସି 10 ବଲେ 20 ରନ୍ ମାରି ଟିମ୍ର ସ୍କୋରକୁ ଶକ୍ତିଶାଳୀ କରିଥିଲେ। ତାପରେ ବୋଲର ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ତାପରେ ଦିଲ୍ଲୀ 213 ରନ୍ ଟାର୍ଗେଟ ବି ଓହ୍ଲେଇଥିଲେ ଓ ତାଙ୍କେ 189ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଦିଲ୍ଲୀ ପକ୍ଷରୁ ଭଲ ଖେଳିଥିଲେ ପିୟାନ୍ସୁ 60 ରନ୍ ଆଉ ପଠନ 41 ରନ୍ ମାରିଥିଲେ। କେଏଲ୍ ରାହୁଲ ବି 18 ରନ୍ ମାରିଥିଲେ। ଆଉ ଚେନ୍ନାଇ ସୁପର କିଙ୍ଗର ବୋଲରରେ ଭଲ ପ୍ରଦର୍ଶନ କରିଥିଲେ। ନକ୍ସଲ କମ୍ପ୍ରୋଜ 3 ୱିକେଟ୍ ଆଉ ଜେମି ବର୍ତ୍ତମାନ 4 ୱିକେଟ୍ ନେଇଥିଲେ। और ଏଇ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ 23 ରନ୍ରେ ଜିତି ଦେଇଥିଲା। ସାଙ୍ଗମାନେ, ଏମିତି ଭିଡ଼ିଓ କ୍ରିକେଟ୍ ଆଉ ଆଇପିଏଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଲାଇକ୍ କରନ୍ତୁ। ଧନ୍ୟବାଦ।